এই ভিডিওରେ ଆପଣ ତିନିଟି ଦୃଶ୍ୟ ଦେଖିବାକୁ ମିଳୁଥିବ। ଆଉ ହଁ ହୁଏତ এই ଦୃଶ୍ୟ ଆପଣଙ୍କୁ ବିଚଳିତ କରିଦେଇଥାଇପାରେ, କିନ୍ତୁ ଆଜ୍ଞା ଆମ ଗଣତନ୍ତ୍ରରେ ଅଛି ଯେ ଆପଣ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇ ପାରିବେ, ଆପଣ ଚାହିଁଲେ ରାସ୍ତାକୁ ମଧ୍ୟ ଓହ୍ଲାଇ ପାରିବେ। ଏଇଟା କୌଣସି ଭୁଲ ନାହିଁ, କିନ୍ତୁ କରିବାର ତରିକା ଟିକେ ଅଲଗା ଅଛି। ଆଉ ଯେତିକି ଆମେ ଜାଣିଛୁ ଏ ଯେଉଁ ଓଲା ଉବେର ଏସବୁ ଚଲାଉଥିବା ଭାଇମାନେ ଏମାନେ ଏତେ ବି ମୂର୍ଖ ନୁହନ୍ତି। ଏମାନଙ୍କୁ ସଠିକ୍ ଭାବରେ ଜଣା ଯେ ଆମେ ପ୍ରତିବାଦଟା କେମିତି ଆଉ କେଉଁଠି କରିଲେ ହେବ। କିଛି ଖଳ ପ୍ରକୃତିର ଲୋକ ରହିକି ଏସବୁ ଜିନିଷର ଷଡ଼ଯନ୍ତ୍ର କରୁନାହାନ୍ତି ତ। ସିଧା ସିଧା କହିବାକୁ ଗଲେ ଯେ ଆମେ ଜଣଙ୍କ ପାଖକୁ ଯିବା, ଜଣକୁ କିଛି ମାଗିବା ପାଇଁ, ଆଉ ତା ପ୍ରପର୍ଟି ଭିତରେ ପଶିକି ତା ପ୍ରପର୍ଟି ଭାଙ୍ଗିବା, ତାପରେ ଯାଇକି ଆମେ ତାକୁ ମାଗିବା, ଏଇଟା କେଉଁ ପ୍ରକାରର ଠିକ୍? ଏ ଯେଉଁ ଭଙ୍ଗାରୁଜା ପାଇଁ ବୋଲି ଆଜି ପୋଲିସ ଭାଇମାନେ ଯେଉଁ ଭଳିଆ ଷ୍ଟେପ୍ ନେଇଛନ୍ତି ଏ ତ ଠିକ୍ ନେଇଛନ୍ତି, କିନ୍ତୁ ଯେଉଁମାନେ ପ୍ରକୃତ ଦୋଷୀ ସେମାନେ ସାମ୍ନାକୁ ଆସିବା ଦରକାର। କିନ୍ତୁ ଏଇଠି ବହୁତ ନିର୍ଦ୍ଦୋଷୀମାନେ ତାଙ୍କୁ ଭିଡ଼ିକି ଆଣିକି ବାଡ଼ଉଛନ୍ତି, ପିଟୁଛନ୍ତି, ସେମାନେ ଆଜି ଯାଉଛନ୍ତି। ଆଜ୍ଞା ଗୋଟେ ଡ୍ରାଇଭର ଭାଇ ମାସଟି ଯାକ ଖଟିଲେ ମଧ୍ୟ ତାର ଟଙ୍କା 25,000 ହେବନି, କାହିଁକିନା ଭୁବନେଶ୍ୱରରେ ଏତେ ଗାଡ଼ି ସଂଖ୍ୟା ଅଛି। ହଁ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି ଯେଉଁମାନେ ଲୋକଙ୍କୁ ଲୁଟୁଛନ୍ତି, ସେଥିପାଇଁ ଆଜି ଜଣକ ସକାଶେ ସମ୍ପୂର୍ଣ୍ଣ ଡ୍ରାଇଭର ମାନେ ସାମ୍ରାଜ୍ୟଟା ଆଜି ଖରାପ ହେଉଛି। ଲୋକ ଯାହାକୁ କୁହନ୍ତି ଓଡ଼ିଆରେ ଯେ ଡ୍ରାଇଭର ଜାତି ଖରାପ, କିନ୍ତୁ ସମସ୍ତେ ସେମିତି ନୁହନ୍ତି। ଟଙ୍କା 25,000 ପାଇକି ତାଙ୍କ ଛୁଆକୁ ସ୍କୁଲ ପାଠ ପଢ଼େଇକି ଗାଡ଼ି EMI ଦେଇକି ତାଙ୍କ ଘରେ ବଳିଲା ବେଳକୁ ଆଉ ଅଳ୍ପ ବଳୁଛି। ସେମାନେ କାହିଁକି ଏସବୁ ଧନ୍ଦା କରିବେ? ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ଯେ ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ବିରୋଧ ମଧ୍ୟ କରୁଛନ୍ତି। ତ ଆଗରୁ କରୁଥିଲେ, ଯେତେବେଳେ ନବୀନ ପଟ୍ଟନାୟକ ସାର୍ ଥିଲେ ସେତେବେଳେ ମଧ୍ୟ କରୁଥିଲେ, ନବୀନ ପଟ୍ଟନାୟକ ସାର୍ ଶୁଣୁଥିଲେ, ଏବେ ମୋହନ ମାଝୀ ସାର୍ ଅଛନ୍ତି ସିଏ ମଧ୍ୟ ଶୁଣିବେ। କିନ୍ତୁ ସେ ଶୁଣିବା ଭିତରେ ଏ ଭିତରେ ସବୁ ଷଡ଼ଯନ୍ତ୍ର କିଏ କରୁଛି? ଯଦି କିଏ ଅଟୋ ଡ୍ରାଇଭର କିମ୍ବା ଟ୍ୟାକ୍ସି ଡ୍ରାଇଭର ଭାଇମାନେ କିଏ ଭିଡ଼ିଓ ଦେଖୁଛନ୍ତି ତ ନିଶ୍ଚୟ ଆପଣଙ୍କର ମତାମତ ଆଜ୍ଞା ନିଶ୍ଚୟ